ହେଲେ ବୋଉ, କାହିଁକି? ମୁଁ ଖାଲି ତାଙ୍କୁ ଯାଇକି ଛାଡ଼ି ଦେଇ ଆଉଛି ଲୋ। କାହିଁ ଏମିତି ହଉଛୁ ଯେ? ପଢା ମୁଆ, ମାଇପାକୁ ଛାଡ଼ିବା ପାଇଁ ଏତେ କୁଲୁକୁଲୁ ହଉଛୁ। ତୋ ଶ୍ୱଶୁର ଘର ଥରରେ ପଚାରୁଛନ୍ତି ନା ତୋତେ? ନାଇଁ କରୁଛନ୍ତି। କୋଉଠିଆ କୋଉଠି? ଆଁ, ଆରଥର ବା ଯାଇଥିଲା ଆମ ପୁଅ ତୋ ଘରକୁ। ତ ଭାଉଜ କ'ଣ କଲା ନା, ମୋ ପୁଅକୁ ଖାଇବାକୁ ଦବ ବୋଲି ଆଲୋ ତଳଟାରେ ବସିକି ଖାଇବାକୁ ଦଉଛି। ଗୋଟେ ଚଟିଆଟା ପର୍ଯ୍ୟନ୍ତ ଯାଚିଲେନି ନା। ହେଁ, ସେଇଥିରେ ପୁଣି ବୋପାଘର ବୋପାଘର ଖାଇଯାଉଛୁ। ଚଟିଆ ବା ସବୁ ଧୁଆ ହେଇଥିଲା, ସେଇଥିପାଇଁ ତାଙ୍କୁ ତଳେ ଦେଇ ଦେଇଥିଲେ। ମାନେ ଧୁଆ ହବ ବୋଲିକା କ'ଣ ତାକୁ ବସିବା ପାଇଁ ଗୋଟେ ପିଢା ପଟାଟେ ତମ ଘର ଲୋକ ଦେବେନି? ହାଁ, ସେ କ'ଣ ଏତେ ଅଯୋଗ୍ୟ ଜୋଇଁଟା? ବୋଉ। କାହିଁକି? କାହିଁ ସେ ପୁରୁଣା କଥାକୁ କାଢୁଛୁ କହିଲୁ? ଛାଡୁନୁ ତାକୁ, ମୁଁ ଛାଡ଼ିକି ଆସେ। ନା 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 ନା, କହିବାକୁ ଦିଅ, କହିବାକୁ ଦିଅ। ତମ ବୋଉଙ୍କ ମନରେ କେତେ ବିଷ ଭରିକି ଅଛି ମୁଁ ଶୁଣେ। ବିଷ କ'ଣ କିଲୋ ଟୋକଳି? ବିଷ କ'ଣ? ବିଷ ନୁହଁ ତ ଆଉ କ'ଣ? ଏ ସବୁ ଯୋଉ ଉଗାଳି ହଉଛ, ଏଗୁଡ଼ା ସବୁ କ'ଣ କି? ଏଗୁଡ଼ା ବା ସବୁ ବିଷ ଗୁଡ଼ାକୁ ଉଗାଳୁଛ, ବିଷ ଗୁଡ଼ାକୁ। ମତେ ଦେଖେଇ ସେକେଇ ଖାଲି କହି ହଉଛ। ଗୋଟେ ଭଲ ବାର